Hello friends, welcome, welcome YouTube channel ବେସରକାରୀ ମିଟୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଜୟ ଜଗନ୍ନାଥ। ହଁ, ତାହେଲେ ମୁଁ କ'ଣ କହୁଥିଲି? କଥାଟା ଆରମ୍ଭ କରିବାର ଅଛି। କିଛି ମୁଁ କହିବା ଆରମ୍ଭ କରିନି। ଆପଣମାନେ ଶୁଣିବା ପାଇଁ ବ୍ୟଗ୍ର ତ ନୁହନ୍ତି ନା ମୋ କଥା? ଯଦି ବ୍ୟଗ୍ର, ଦୟାକରି ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଆଉ ଏ ସକାଳର ମନୋରମ ଦୃଶ୍ୟ ଦେଖିବା ପାଇଁ ମୁଁ ଆସିଛି ଏଠି। କେତେ ବାଟ ଆସିଛି ଆଉ କେତେ ବାଟ ଯିବି, ସେ ତ ପଛ କଥା। ଏବେ ଯାହା ଅଛି ସେଇଆ ତ ଦେଖ। ଏଠାରେ ଗୋଟେ ବଢ଼ିଆ ପରିବେଶ ଅଛି। ପରିବେଶ ମାନେ କହିଲେ ବଗ, ଯେଉଁଟା ଆମ ଗାଁ ମାନଙ୍କରେ ଦେଖାଯାଏ। ଏଠି ଗୋଟେ ବଗମାନଙ୍କ ସମୂହ ଦେଖିବ। ବିଚାରା ବଗ ଆଉ କ'ଣ କରିବେ? ଏଠି କ'ଣ ମିଳିବ ଖାଇବାକୁ ଏ ସହରରେ? ଏମିତି ଆଉ। ହଉ, ଆଉ କ'ଣ ଗୋଟେ ଭଲ କଥା କହିବା ପାଇଁ ମୁଁ ଚାହୁଁଥିଲି। କ'ଣ କହିବା ଗୋଟେ ଆଉ? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ପୁଣି ଫେରିଲି ଆଉ ଭାବିଲି ବହୁତ କଥା ହେବି, ଯାହା ମନର କଥା ସବୁ କହିଦେବି। କେଜାଣି ପୁଣି କେବେ କହିବାକୁ ଚାନ୍ସ ମିଳିବ କି ନ ମିଳିବ। ଇଏ ବି ଗୋଟେ ଲାଇଫ୍। ଏଇଟା ତାର ରୋଜଗାର। ଚାଲ ଭାଇ, ସେ ବି ତା ଲାଇଫ୍ରେ ଖୁସି। ଆଉ ସମସ୍ତେ ନିଜ ନିଜ ଲାଇଫ୍ରେ ଖୁସି ରହିବା ଦରକାର। ଭଗବାନ ଯେତେବେଳେ ଯାହାକୁ ଯେମିତି ଦେବେ, ସେତିକିରେ ଆମେ ଖୁସି ରହିବା ଦରକାର। ମୁଁ ବି ଖୁସି। ଆଉ ତୁମେ ଯଦି ଚାହୁଁ ତ ଆହୁରି ମୁଁ ବେଶୀ ଖୁସି ହେଇଯାଏ, ସେଥିପାଇଁ ତୁମକୁ ମୋତେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି କର, ସବସ୍କ୍ରାଇବ୍ କରିଦିଅନ୍ତୁ ନା। କରିବନି ନା? ମୁଁ କରିବ, ମୁଁ ଜାଣିଛି। ମୋ ସାଙ୍ଗମାନେ ବହୁତ ଭଲ, ମୋତେ ସବସ୍କ୍ରାଇବ୍ କରିବାକୁ କେହି ପଛେଇବେନି। ନିଶ୍ଚିନ୍ତ ଭାବେ ମୋତେ ଆପଣମାନେ ସପୋର୍ଟ କରିବେ ଆଉ ସେଥିପାଇଁ ମୁଁ ଆପଣଙ୍କର କୃତଜ୍ଞ ଜଣାଇବି ନିଶ୍ଚିନ୍ତ ଭାବେ। ସେ ବଗମାନଙ୍କୁ ଦେଖନ୍ତୁ, ଏଠାରେ ଗୋଟେ ରହିବାର ସିଏ ଗୋଟେ ଉପାୟ ପାଞ୍ଚିଗଲେଣି। ଓ ୱାଓ! ଏଇ ପରିବେଶରେ ସେମାନେ ରହିଲେଣି ସଦାବେଳେ। ଏଇଠି ଖାଉଛନ୍ତି, ବୁଲୁଛନ୍ତି ଆଉ କ'ଣ। କେତେ ପ୍ରକାର ବିଭିନ୍ନ ଚଢ଼